ଭାଉଜ ଇସ୍ ତମେ ଯେତେବେଳେ ମତେ ଭାଉଜ ବୋଲି ଡାକି ଦଉଛ ନା ମତେ ଯେମିତି ଲାଗୁଛି ଟୁଙ୍ଗୁରୁ ବଳ ମତେ ଭାଉଜ ବୋଲି ଡାକୁଛି। ଭାଉଜ କହୁଛି ଭାଉଜ ଆସ ଅଟୋରେ ବସ ଆଉ ଗୋଲାପ ଚିରୁଡାଇ ନିଅ। ଭାଉଜ ମୁଁ ତମ ଟୁଙ୍ଗୁରୁ ନୁହଁ, ମୁଁ ହଉଛି ତମ ବାଙ୍ଗୁରୁ। ତମେ ଯାହା ବି ହଉ ନା କାହିଁକି ତମେ ମୋ ପାଇଁ କେତେ ଖାସ୍ ସେ କଥା କେବଳ ମୁଁ ଅନୁଭବ କରିଛି, କାହାକୁ କହିବା କିଛି ବି ଦରକାର ନାହିଁ। କିନ୍ତୁ ଏ ଭାଉଜ ଭାରି ହତଭାଗିନୀଟିଏ। କିସ ହେଇଛି ଭାଉଜ ଏମିତି ଦୁଃଖ କାହାଣୀ ପଖାଣିଲଣି, କିସ ହେଇଛି? ଏ ଭାଉଜ ଜୀବନ ସାରା ଖାଲି ଦୁଃଖ ଦୁଃଖ ଦୁଃଖ। କିସ ହେଇଛି କିସ ମତେ କୁହ। ତମେ କଣ ମୋ ଦୁଃଖର ଫାଳେ ନେଇପାରିବ? କିଛି ନାହିଁ, ଦୁଃଖ ମୁଁ ନେଇଯିବି, କୁହ କୁହ ହେଇଛି କିସ କୁହ ମତେ। ମୁଁ କିନ୍ତୁ ଭାରି ସ୍ନେହ କଙ୍ଗାଳୀ। ମୁଁ କଣ ଜାଣିନି ତମ ବାପଘର ଥିଲେ ବଙ୍ଗାଳୀ ଆଉ। ଏ ଭାଉଜର ନିଜର ଦିଅର ନାହାନ୍ତି। ଓହୋ ନିଜର ଦିଅର ନାହାନ୍ତି। ସେଇଟା ତମେ ଦୁଃଖ କଲେ କିସ ହବ, ସେଇଟା ତମ ଶାଶୁ ମୂଳରୁ ଭୁଲ କରିଦେଇଛି ଆଉ। କିନ୍ତୁ ମୁଁ ଭାରି ସ୍ନେହ କଙ୍ଗାଳୀଟା। ମୁଁ ଜାଣିଛି। ଏ ଭାଉଜ ତମକୁ କାନି ପତେଇ ଭିକ ମାଗୁଛି, ତାକୁ ସ୍ନେହ ଧାପେ ଦିଅ। ତମେ ଏମିତି ନା କେମିତି ହବ ମୁଁ କିଛି ବୁଝିପାରୁନି ଭାଉଜ। ସ୍ନେହ ଧାପେ ଦିଅ। ଆମେ ଟିକେ ସ୍ନେହ ରେଟ୍ ବଢେଇ ଦେଇଛି ଭାଉଜ। ଯେତେ ରେଟ୍ ବଢେଇଲେ ବି ଭାଉଜ କିଣି